बारंबार सुनाउछ मोर प्रभुଙ୍କର नाम आस मोर सम्मुखକୁ आस भगवती बने ଥିଲେ କରିବାକୁ ଥିଲା कर्णे मोर सुनाइल रामर सदने आस मोर सम्मुखକୁ आस धैर्य धरतु मां धैर्य धरतु आउ एक कथा कहूची ककासी माल्यवंत पर्वतरे श्रीराम
ସୁଷମା ନାନା ମାୟାବୀ ଅଟନ୍ତି ଲଙ୍କାର ଆକାଶ କିପରି ମୁଁ କରିବି ବିକାଶ ତୁମେ ଯଦି କହୁଛ ପ୍ରଭୁଙ୍କର ଦୂତ ଆଣିଛ କି କିଛି ଗୁପ୍ତ ସନ୍ଦେଶ ଓ ମାତା ଆସିଲା ବେଳେ ପ୍ରଭୁ ଏକ କଥା କହିଛନ୍ତି ତାହା ଏବେ ତୁମ ଆଗେ କରୁଛି ପ୍ରକାଶ ବିବାରେ ମଧୁ ସଜା କୁଳ ଦୀପ ଛୁଇ ନିୟମ मुही प्रभु रामचंद्र दूत अटे बोली बाबुली मारुति माँ ଜାଣିଲି ମୁଁ ତୁହିଁଠୁ ପ୍ରଭୁଙ୍କର ଦୂତ माँ ଆଣିଛି କିଛି ଗୁପ୍ତ ସଂକେତ ଆସିଲା ବେଳେ ପ୍ରଭୁ ଦେଇଛନ୍ତି ଶ୍ରୀକୃଷ୍ଣ ମୂର୍ତ୍ତିକା ଯାହା ଦେଖିଲେ ନିଶ୍ଚୟ ବିଶ୍ୱାସ ଦେବ ମୁହିଁ ଅଟେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ଅଟେ ବୋଲି ହେ ମାରୁତି ଏଇ ନିୟନ୍ତୁ ମାତା प्रभु कुशल किंतु आपण विच्छेद सर्वदा दुर्बल बाबुरी मारुति पापिष्ट राक्षस मत
ହାତେ ଦେଇଅଛି କଣ୍ଟ କି କୋଟ ଦେଇଅଛି ମା ସେ ନ ଆସିଲେ ମୋ ସ୍ୱାମୀ ଦେବର ମା ସେ ମତେ କରିବ ଭକ୍ଷଣ ମା କହୁଛି ମୁଇ ସୁନା ଠାକୁର ଆସ ମୋ ପକ୍ଷେ ମାରୁଛି ମା ଜାଣି ଜାଣିକି ପାତୁରି ହେଉଛି ଅଜଣା ମା ସ୍ୱଇଚ୍ଛାରେ ଯଦି ମୋତେ ଛୁଇଁବି ତୋ ଅଙ୍ଗ ମା ସତୀ ପଦେ କହିବି କି ଗଣା ମା ନିଅ ବାବୁ ନିଅ ମଥାମଣି ସଂକେତ ସ୍ୱରୂପ ଦେବ ମୋ ସ୍ୱାମୀକୁ ତେବେ ଦିଅନ୍ତୁ ମାତା ମୋ ଦୁଃଖ ବେଦନା କହିବୁ ସ୍ୱାମୀକୁ ତେବେ ଦିଅନ୍ତୁ ମା ଏ ମଥା ମରି ପିରେ ହନୁ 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 ଆମ କହିରେ ମଥା ମରି ପିରେ ହନୁ ବେଲାରିରେ ବେଲାରିରେ ମଥା ମରି ପିରେ ମତେ ବହୁତ ଲାଗିଲାଣି ଖୁଦା କେଉଁଠାରେ ନା କରିବି ଭୋଜନ ବାବୁରେ ମାରୁତି ମା ମଧୁବନେ ଖାଇ ଫଳ ଫୁଲ ଯାତ୍ରା କର ସର୍ବକୁ ଦେବ ଯଥା ଜ୍ଞାନ ଜୟ ଶ୍ରୀରାମ ଆରେ ଅନେକ ପ୍ରକାର ପ୍ରାର୍ଥନା କରି ପଦେ